ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆଜିର ଏଇ ନୂତନ ଭିଡ଼ିଓରେ ମୁଁ ଆପଣଙ୍କୁ ମୋ ହୃଦୟ ସହିତ ସସମର୍ଥ ପ୍ରଣାମ ଜଣାଉଛି। ଆଜି ଆମେ ଯେଉଁ ବିଷୟରେ ଆଲୋଚନା କରିବା, ସେଇଟା ମଣିଷର ହେଉଛି ଏକ ବହୁତ ବଡ଼ ସମସ୍ୟା, ଯିଏକି ମନୁଷ୍ୟ ସବୁବେଳେ ଭାବୁଥାଏ, କେମିତି ମୁଁ ଡିପ୍ରେସନ୍ରୁ ଭଲ ମୁଡ଼୍କୁ ଆସିବି, କେମିତି ମୁଁ ମୋର ପାରିବାରିକ ଜଞ୍ଜାଳରୁ ମୁଁ ମୁକ୍ତ ହେଇ ମୋର ଗୋଟେ ଭଲ ଜୀବନ ଜଞ୍ଜାଳକୁ ଆରମ୍ଭ କରିବି। ମନୁଷ୍ୟ ସବୁବେଳେ ଭାବିଥାଏ ଯେ ମୁଁ କେମିତି ଭାବେ ମୋର ସେ ଖରାପ ଚିନ୍ତାକୁ ଦୂରେଇ ଭଲ ଚିନ୍ତାକୁ ଆସିବି। କିନ୍ତୁ ମନୁଷ୍ୟ ସେଇଟା କେବେ ବି ତା'ର ସଠିକ୍ ହେଉନଥାଏ। କିନ୍ତୁ ମୁଁ ଆଜି ଆପଣମାନଙ୍କୁ ଏମିତି ଏକ ଜିନିଷ କହିବି ଯେ ଆପଣ କେବେ ବି ଆଉ ସେଇ ଖରାପ ଚିନ୍ତାକୁ ଯିବେ ନାହିଁ। ଆଉ ମୁଁ ଆଜି ଆପଣମାନଙ୍କୁ ଏକ ଏମିତି ଏକ ଗୋଟେ ଗପ କହିବି, ଆପଣ ପୁରା ସେଇ ଗପରୁ କିଛିଟା ଶିଖିବେ ଆଉ ନିଜର ମାଇଣ୍ଡକୁ କିପରି କଣ୍ଟ୍ରୋଲ୍ କରିବେ ମଧ୍ୟ ସେଇଟା ଆପଣ ଜାଣିପାରିବେ। ଦିନେ କ'ଣ ହେଇଛି, ଗୋଟେ ଗରିବ ନିରୀହ ଯୁବକ ସିଏ ବାଟରେ ଯାଉଥିଲା। ଯାଉଥିଲା ବେଳେ ଗୋଟେ ଗଛ ପାଖରେ ସିଏ ଦେଖିଲା, ଗୋଟେ ସାପଟିଏ କ'ଣ କରୁଛି ନା ଗୋଟେ ବେଙ୍ଗକୁ, ମାନେ ଯୁଦ୍ଧ ତାଙ୍କର ଚାଲିଛି, ବେଙ୍ଗ ଆଉ ସାପଙ୍କର ଯୁଦ୍ଧ ଚାଲିଛି। ସେ ଦେଖିଲା ବେଙ୍ଗଟି ଆଉ ସେ ସାପ ସହିତ ଆଉ ଲଢ଼ି ପାରୁନି। ଆଉ ତା ସକାଶେ ତା ସାଇଡ଼ରେ ଦେଖିଲା ଗୋଟେ ନେଉଳଟିଏ ଆସୁଛି। ସେ ନେଉଳ ଦେଖିଲା, ସେ ନେଉଳ ଭାବିଲା ଯେ ଯଦି ମୁଁ ତା ପାଖକୁ ନ ଯିବି, ସେ ସାପ କ'ଣ କରିବ? ସେ ବେଙ୍ଗକୁ ମାରିଦେବ। କିନ୍ତୁ ନେଉଳର ଚିନ୍ତାଧାରା କ'ଣ ଆସିଲା? ଏଠି ଗୋଟେ ଭଲ ଚିନ୍ତାଧାରା ଆସିଲା, ଯଦି ମୁଁ ତା ପାଖକୁ ଯିବି ତେବେ ସିଏ ବଞ୍ଚିଯିବ, ଯଦି ମୁଁ ତା ପାଖକୁ ନ ଯିବି ସାପ ତାକୁ ଖାଇଦେବ। ତେବେ ଆପଣମାନେ ସେମିତି ଏକ ମାଇଣ୍ଡ ଚିନ୍ତା କରନ୍ତୁ ଯେ କେମିତି ମୁଁ ଜଣଙ୍କ ପାଖକୁ ଯିବି, ଜଣଙ୍କର ମାଇଣ୍ଡଟାକୁ ମାନେ ସୁନ୍ଦରତା ଭାବେ କରିବି, ଆଉ ଜଣଙ୍କ ପାଖକୁ ଯିବି, ତା ମାଇଣ୍ଡକୁ ସୁନ୍ଦର କରିବି। ସେଇ କଥା ହିଁ ଭାବିଲେ ତୁମେ ନିଶ୍ଚୟ ନିଶ୍ଚୟ ଦିନେ ନା ଦିନେ ମଣିଷ ହେବ। କିନ୍ତୁ ଯଦି ତୁମେ ଅନ୍ୟର ଯଦି ତୁମେ ଅନିଷ୍ଟ କରିବାକୁ ଚାହୁଁଛ, ତେବେ କେବେ ବି ତୁମେ ସେଇ ମାଇଣ୍ଡରୁ ଆଉ ପଛକୁ ଆସିପାରିବନି। ଆଗକୁ ସିନା ଚାଲିଯିବ, କିନ୍ତୁ ପଛକୁ ଆସିଯିବନି। କିନ୍ତୁ ସେଇଠି ନେଉଳ ଭଳି ଆପଣଙ୍କ ମନରେ ଚିନ୍ତା ଥିବ, ତେବେ ଆପଣ ବହୁତ ଭଲ ଆଗକୁ ଯାଇପାରିବେ। ମୋର କହିବାର ତାରତମ୍ୟ ଶେଷ ହେଉଛି ଯେ ଏଇ ଭିଡ଼ିଓରେ ଆପଣମାନେ ସବୁବେଳେ ଡିପ୍ରେସନ୍ରୁ ଆସନ୍ତୁ, ପାରିବାରିକ ଜୀବନରେ ହସ ଖୁସିରେ ଚଳନ୍ତୁ। ଆଉ ବିଭିନ୍ନ ପ୍ରକାର ବହି ଅଛି, ସାଧୁ ସନ୍ଥଙ୍କର ବହି ଅଛି, ବହି ପଢ଼ନ୍ତୁ। ଆଉ ସୋସିଆଲ ମିଡ଼ିଆରେ ବିଭିନ୍ନ ପ୍ରକାର ମୋଟିଭେଟ୍ ଅଛି, ସେଗୁଡ଼ାକ ବି ଶୁଣନ୍ତୁ। ତେବେ ଆପଣ ପୁରା ଗୋଟେ ମାସରେ, ଗୋଟେ ମାସ କ'ଣ, ଗୋଟେ 5 ଦିନରେ ଆପଣଙ୍କ ମୁଣ୍ଡ ଚେଞ୍ଜ ହେଇଯିବ। ଯଦି ଆପଣ ଯଦି ଏଇ ଭିଡ଼ିଓରୁ କିଛିଟା ଶିଖୁଛନ୍ତି, ତେବେ ମୋ ଭିଡ଼ିଓକୁ ହୃଦୟ ସହିତ ମୁଁ ଆପଣଙ୍କୁ କହୁଛି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ ଆପଣଙ୍କୁ କେଉଁ କେଉଁ ଟାଇପ୍ର ଭିଡ଼ିଓ ଦରକାର। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। କିନ୍ତୁ ଏଇ ଛୋଟିଆ କଥାଟିଏ ମୁଁ କହୁଛି, ଜୀବନରେ ସମସ୍ତଙ୍କୁ ସମାନ ଭାବରେ ଦେଖନ୍ତୁ ଆଉ କେବେ କାହାକୁ ଖରାପ ଆକୃତିରେ ଦେଖନ୍ତୁ ନାହିଁ। ସମସ୍ତଙ୍କୁ ନିଜ ନିଜ ରିଲେଟିଭ୍ ହିସାବରେ ଦେଖନ୍ତୁ। ଏଇଟା ହେଉଛି ମୋର ମୁଖ୍ୟ ବକ୍ତା। ଆଜି ପାଇଁ ଏତିକି। ଜୟ ହିନ୍ଦ, ବନ୍ଦେ ମାତରମ୍, ଜୟ ଜଗନ୍ନାଥ।